ଶୋଇଛି ଆଉ ଏଠି ଆଜି ବର୍ଷା ହେଉଛି ଏ ବର୍ଷାରେ କିଛି ଚଟପଟା ଖାଇବା ଇଚ୍ଛା ହେଲା ତ ପାସ୍ତା ଆମେ କରିବା ତ ଚାଲ ପାସ୍ତା କରିବା। କିଏ ସେଠି ଗୋଟିଏ ଭଳିଆ ଶୋଇଛି। ପାସ୍ତା ପାଇଁ ପିଆଜ କଟା ଯାଇଛି ଏଇଠି ଆମ ଚିଙ୍ଗୁଡ଼ି ପାସ୍ତା ତିଆରି ଦେଖନ୍ତି କେମିତି ହେଉଛି। ମୁଁ ଖାଇବି ଦେଖନ୍ତୁ ତାକୁ। ट्यूशन टाइम ହେଇଗଲା ଆମେ ରେଡି ହେଇଗଲୁ ଆଉ ट्यूशन टाइम ବାହାରିଗଲୁ ଆଉ ଇଏ ଦେଖ ଇଏ କୋଉଠି ଯାଆ ନାହିଁ ट्यूशन ଯାଆ ନାହିଁ ଦେଖନ୍ତୁ ସେ କେମିତି କହୁଛି ମୁଁ ଗଲାନି ମୁଁ ପଛ ପଛ ଆସୁଛି।